ଦୂର ହେଉନି ଜଳ କଷ୍ଟ, ଖରା ଯାଇ ବର୍ଷା ଆସିଲା, ତଥାପି ଟୋପାଏ ପାଣି ପାଇଁ ଡହଳ ବିକଳ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲମତୁଲ ଗାଁରେ ପାନୀୟ ଜଳ ସମସ୍ୟା। ଗାଁରେ ଥିବା ତିନୋଟି ନଳକୂପରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ, ଫଳରେ ଚୁଆ ପାଣିରେ ମେଣ୍ଟୁଛି ଶୋଷ। ରାତି ପାହିଲେ ଗରା ବାଲ୍ଟି ଧରି 3 କିଲୋମିଟର ଦୂର ରାସ୍ତା ଯାଇଥାନ୍ତି ଗାଁର ମହିଳା ଓ ଝିଅ। ଗାଁଠୁ କିଛି ଦୂରରେ ଚୁଆ ଖୋଳି ପାଣି ଆଣି ପିଇଥାନ୍ତି ଗାଁ ଲୋକେ। ଆମର ଲାଗି ସୁବିଧା କରନ୍ତୁ, ତ ଆମର ଲାଗି ନଳକୂଆ ଭଲ ପାଇଁ ନାଇଁ, ବାର ବାର ଲାଲିଆ ହେଇଯାଉଛେ, ଭାତ କିଛି ରାନ୍ଧି ନାଇଁ ହେବାର। ଏଟା ଜୁରୁଙ୍ଗ ଆନୁଛୁ ପାଣି, ଜୁରୁଙ୍ଗ ଖାଉଛୁ, ଏଟା ଛୁଆ ଧରି ଧରିକିରି 2 କିଲୋମିଟର ଯାଇକିରି ଆନୁଛୁ ଆଉ ଖାଉଛୁ। ଆମର ଲାଗି ସୁବିଧା କର ଦିଅ ଟିକେ। ନଳକୂଆ ପାଣି ସବୁ କେଚଡ଼ା ବାହାରୁଛି, ଲାଲ ବାହାରି ଯାଉଛି, ଭାତ ରାନ୍ଧି ବି ନାଇଁ ହେବାର, ଗାଧେଇ ବି ଭଲସେ ନାଇଁ ହେବାର। ସବୁ ତାଦେହରୁ ନାଲରୁ ପାଣି ଆନୁଛୁ ଛେଦେଇକିରି। ବର୍ଷା ହେଲେ ଆଜ୍ଞା ପେକ୍ ହେଇଯାଇ ଗଲେ ହାନ୍ତି ବି ଦିନେ ଦିନେ ରାନ୍ଧି ଖାଇବି ନାଇଁ ପାରବାର, ମଇଳା ପାଣି ଖାଇକିରି ବି ଆମ ଦେହ ବାହାର ସବୁ ନାସି ଯାଉଛି। ଏହି ଚୁଆ ପାଣି ପିଇ ବିଭିନ୍ନ ରୋଗରୁ ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ବର୍ଷା ଦିନେ ପାଣି ଆସିଲେ ଆଉ ଚୁଆ ପାଣି ପାଇପାରନ୍ତି ନାହିଁ, ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅପରପକ୍ଷେ ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ କିନ୍ତୁ କିଛି ଅଲଗା ଉତ୍ତର ରଖିଛନ୍ତି। ଗାଁରେ 3ଟି ନଳକୂପରୁ ଭଲ ପାଣି ବାହାରୁଛି, ଆଉ ଦରକାର ହେଲେ ଆମେ ଖୋଳି ଦେବୁ ବୋଲି ସଫେଇ ଦେଇଛନ୍ତି। ଯାଇକରି ଆଜ୍ଞା ନାଲରୁ ପାଣି ଆଣୁଛୁ, ସେନୁ ଆଜ୍ଞା କାଇ ଖାଇବା ଲାଗି ରାନ୍ଧବା ଲାଗି ସବୁ ଆମେ ହେନୁ ଆଣୁଛୁ। ହଁ, ୱାଟର ସପ୍ଲାଇ ଆମେ ଦାବି କରୁଛୁ ଆଜ୍ଞା, ଆମକୁ ପାଣି ଲାଗି ଟିକେ ସୁବିଧା କରିଦେଲେ ଆମର ଗାଁର ଉନ୍ନତି ହେଇଯିବ, ଛୁଆ ପିଲା ସବୁ ମାନେ ଆମେ ଠିକରେ ରହିବୁ କି ନାହିଁ, ପାଣି ଲାଗି ତ ବହୁତ ଅସୁବିଧାରେ ଆମେ ଅଛୁ। ତା ଆପଣ ଲମତୁଲ ଗାଁରେ 30ଟି ପରିବାର ଅଛନ୍ତି, ସେମାନେ ସ୍କାଟର୍ଡ ହେଇ ଅଛନ୍ତି। ସେ ଗାଁରେ 5ଟି ନଳକୂଅ ଅଛି, ତା ଭିତରୁ 2ଟି ନଳକୂଅରେ ଆଇରନ୍ ଅଧିକା ଅଛି ଏବଂ ଅନ୍ୟ 3ଟି ନଳକୂଅ ବ୍ୟବହାର ଯୋଗ୍ୟ ଏବଂ ଭଲ ପାଣି ଅଛି, ଯେଉଁଟା ବ୍ୟବହାର କରୁଛନ୍ତି ସେମାନେ। ଯେହେତୁ ସ୍କାଟର୍ଡ ହେଇକରି ଅଛନ୍ତି, ସେଇ ଦୃଷ୍ଟିରୁ ସେମାନେ କହୁଥିବେ ପ୍ରତ୍ୟେକ ପଡ଼ାରେ ଆଉ ଗୋଟେ ଗୋଟେ ନଳକୂଅ କରିବା ପାଇଁ, ଆଉ ଏଇଟା ଆପଣଙ୍କ ଦାବି ଥିବ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖୁଛୁ, ଯଦି ଆବଶ୍ୟକ ଥିବ ଏବଂ ତାଙ୍କର ଯେଉଁ ଯେଉଁ ସମସ୍ୟା ଅଛି ତାକୁ ଦେଖି ସମାଧାନ କରିକି ନୂଆ ନଳକୂଅ କରିବାର ହେଲେ କରିଦେବୁ। ବାରମ୍ବାର ଗୁହାରି ପରେ ବି ଦୀର୍ଘ ବର୍ଷ ବିତିଗଲା, ସରକାର କି ପ୍ରଶାସନ ନଜର ପଡ଼ିଲାନି ଲମତୁଲ ଗାଁରେ, ଫଳରେ ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇଁ ସଂଘର୍ଷ କରୁଛନ୍ତି ଆଦିବାସୀ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଦର୍ଗଜ.ଇନ୍।